ନାଁରେ ପ୍ରତାରଣା। ପଦରେ ପଡ଼ିଲା 25 ବର୍ଷ ସ୍ଥିର ସରକାରର କଳାକାରନାମା। ବାଲେଶ୍ୱରବାସୀଙ୍କୁ ପୂର୍ବ ସରକାରଙ୍କ ଧୋକା। ପର୍ଯ୍ୟଟନ ଶିଳ୍ପର ବିକାଶ ଥିଲା ମିଛ ଧୂଆଁବାଣ। ନଜର ପକାନ୍ତୁ ଏହି ଚିଠି ଉପରେ। ବିଜେଡି ସରକାର ସମୟରେ ପର୍ଯ୍ୟଟନ ବିଭାଗର ଅତିରିକ୍ତ ଶାସନ ସଚିବ ବାଲେଶ୍ୱର ଉପଜିଲ୍ଲାପାଳଙ୍କୁ ଲେଖିଥିଲେ ଏହି ଚିଠି। ଚିଠିରେ ସୋର ସିନ୍ଧୁଆ ଡ୍ୟାମ୍ର ବିକାଶ ପାଇଁ 47,50,000, ଡଗରା ବିଚ୍ ପାଇଁ 1,16,93,000 ଏବଂ କସାଫଳ ବିଚ୍ ପାଇଁ 2,07,30,000 ଟଙ୍କା ଅନୁମୋଦନ ହୋଇଥିଲା। ଅନୁମୋଦନ ଟଙ୍କାରେ 25% ତୁରନ୍ତ ଏହି ସବୁ ପ୍ରକଳ୍ପରେ ବିନିଯୋଗ କରି କାର୍ଯ୍ୟ ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ବର୍ଷେ ପରେ ବି ଆରମ୍ଭ ହୋଇପାରିନି କାମ। କେବଳ ସେତିକି ନୁହେଁ, ପ୍ରକଳ୍ପ କାମ ଆରମ୍ଭ ହୋଇନଥିଲେ ବି 25% କାମ ସରିଥିବା ଦର୍ଶାଯାଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଆଉ 24 ବର୍ଷ ଶାସନରେ ଥିବା ବିଜେଡି ସରକାର ପର୍ଯ୍ୟଟନର ବିକାଶ ନାଁରେ ବାଲେଶ୍ୱର ଜିଲ୍ଲାବାସୀଙ୍କୁ ଦେଇଛନ୍ତି ବଡ଼ ଧୋକା। ଏଠି କୌଣସି କିଛି ମାନେ ଏପର୍ଯ୍ୟନ୍ତ ପଦକ୍ଷେପ ନେଲେ ନାହିଁ। ଯେଉଁ 2023 ମସିହାରେ ଯେଉଁ ସ୍ୟାଙ୍କ୍ସନ୍ ହୋଇଥିଲା ଟଙ୍କାଟା ପର୍ଯ୍ୟଟନ ବିଭାଗରୁ, ଯେ 47,00,000 ସମଥିଙ୍ଗ, ସେ ଟଙ୍କା ଏପର୍ଯ୍ୟନ୍ତ ଗୋଟେ ଟଙ୍କାରେ କାମ ଆଜ୍ଞା ହେଇନି ଏଠି ଏ ପଞ୍ଚାୟତରେ। କିନ୍ତୁ ସେ ଡ୍ୟାମ୍ରେ ଏପର୍ଯ୍ୟନ୍ତ କିଛି କାମ ହେଇନାହିଁ, କିନ୍ତୁ 23% କାମ ହେଇଛି ବୋଲିକି, ଯେଉଁ 25% କାମ ହେଇଛି ବୋଲିକି ଯେଉଁ ପୂର୍ବତନ ଗଭର୍ଣ୍ଣମେଣ୍ଟର ଯେଉଁମାନେ କହୁଛନ୍ତି ଲେଖିଛନ୍ତି, ଏ ଡାହା ମିଛ। କିନ୍ତୁ ଅଦ୍ୟାବଧି ପ୍ରଶାସନିକ ଶିଥିଳ ମନୋଭାବ ପାଇଁ ଏ ଅର୍ଥ ବିନିଯୋଗ ହୋଇପାରୁନାହିଁ। ଆମେ ଏବେ ଅଞ୍ଚଳବାସୀ ସମସ୍ତେ ଏଇ ନୂତନ ସରକାର ମୋହନ ସରକାରଙ୍କୁ ନିବେଦନ କରୁଛୁ, ଯେ ଅନୁରୋଧ କରୁଛୁ, ଯେଉଁ ଅର୍ଥଟି ସ୍ୟାଙ୍କ୍ସନ୍ ହୋଇଥିଲା ସେ ଅଂଶ ଅର୍ଥଟିକି ତୁରନ୍ତ କାର୍ଯ୍ୟକାରୀ କରି ସିନ୍ଧୁଆ ଡ୍ୟାମ୍ରେ ଯେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର୍ ଡେଭଲପମେଣ୍ଟଟା କରିବାର ଅଛି, କଲେ ଏ ଅଞ୍ଚଳରେ ଗୋଟେ ଟୁରିଜିମ୍ ପ୍ଲେସ୍ ନିଶ୍ଚିତ ଭାବରେ ସୃଷ୍ଟି ହେବ। 2017 ପଞ୍ଚାୟତ ନିର୍ବାଚନ ପୂର୍ବରୁ ଡଗରା ବେଳାଭୂମି ଉନ୍ନତିକରଣ ପାଇଁ 1,66,00,000 ଟଙ୍କା ମଞ୍ଜୁର ହୋଇଥିଲେ ମଧ୍ୟ ଏବେ ସୁଦ୍ଧା କାର୍ଯ୍ୟ ଆରମ୍ଭ ହୋଇନି। ୨୦୨୩ରେ ପୂର୍ବତନ ସରକାର 1,16,93,000 ଟଙ୍କା ଡଗରା ବେଳାଭୂମିର ବିକାଶ ପାଇଁ ବ୍ୟୟବରାଦ କରିଥିଲେ ମଧ୍ୟ ବିକାଶ ଏଠି ଧୂଆଁବାଣ ପାଲଟିଛି। କେବଳ ଡଗରା ବେଳାଭୂମି ନୁହେଁ, କସାଫଳ ବେଳାଭୂମି ଏବଂ ସିନ୍ଧୁଆ ଡ୍ୟାମ୍ ପାଇଁ ମୋଟ 3,71,63,73,000 ଟଙ୍କା ମଞ୍ଜୁର କରିଥିଲେ କୌଣସି ସ୍ଥାନରେ ବର୍ଷେ ପରେ ମଧ୍ୟ ଆରମ୍ଭ ହୋଇପାରିନି କାମ। ଜିଲ୍ଲାରେ ପର୍ଯ୍ୟଟନ ବିକାଶ ପାଇଁ ସରକାର ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ସେପଟେ ଖୁବ୍ ଶୀଘ୍ର କାର୍ଯ୍ୟ ଆରମ୍ଭ କରାଯିବ ନେଇ ବାଲେଶ୍ୱର ଜିଲ୍ଲାପାଳ କହିଛନ୍ତି। ଏଠି ପାଖରେ ଦୀଘା ପାଖରେ ବିଚ୍ ନଥିଲେ ମଧ୍ୟ ତାକୁ ଯେଭଳି ଭାବରେ ସୌନ୍ଦର୍ଯ୍ୟକରଣ କରାହେଇଛି, ତା ତୁଳନାରେ ଆମର ଏଠି କିଛି ହେଇନି। ଯଦିଓ ସେତେବେଳର ଯେଉଁ ପୂର୍ବତନ ମୁଖ୍ୟମନ୍ତ୍ରୀ ଏଠି ନିଜେ ଆସିକି ଉଦ୍ଘାଟନ କରିଥିଲେ ଏଠି ପାନ୍ଥ ନିବାସ କରିବା କଥା, ସେ ମଧ୍ୟ କିଛି କାର୍ଯ୍ୟ ଅଦ୍ୟାବଧି ହୋଇପାରିଲା ନାହିଁ, ଦୀର୍ଘ ଦିନ ହୋଇଗଲାଣି। ପୁଣି ଆମେ ଶୁଣୁଛୁ ଯେ ଏବେ 2023ରେ ମଧ୍ୟ କିଛି ଅର୍ଥ ସ୍ୟାଙ୍କ୍ସନ୍ ହୋଇଛି, ତା ମଧ୍ୟ କିଛି ଉନ୍ନତିମୂଳକ କାର୍ଯ୍ୟ ଆମେ ଦେଖିବାକୁ ଏପର୍ଯ୍ୟନ୍ତ ପାଇନୁ। କହିବାକୁ ଗଲେ ମୋଟାମୋଟି ଭାବରେ ଏଠି କିଛି ଉନ୍ନତି ହେଇନାହିଁ ଡଗରା ବିଚ୍। ସେ ଯେଉଁ ଫଣ୍ଡ ଆସିଥିଲା ଆମ ପାଖରେ ପାଖାପାଖି 3 କରୋଡ଼ ଟଙ୍କା ଆସିଥିଲା 2-3 ଲୋକେସନ୍ ପାଇଁ, ତ ସେ କିଛି କିଛି ଜାଗାରେ ଲ୍ୟାଣ୍ଡ ଇସ୍ୟୁ ଯେଉଁ ଥିଲା, ସେ ଯେହେତୁ ଗୁଡ଼ାଏ ଜାଗାରେ ଜଙ୍ଗଲ ଜମି ଇସ୍ୟୁ ଅଛି ଅର୍ ସବୁ ଲ୍ୟାଣ୍ଡର ଇସ୍ୟୁ ଅଛି, ସେ ଇସ୍ୟୁକୁ ନେଇକି ଆମେ ଏବେ ତା'ର ପୁରା ଡିଟେଲିଂ ଇଏ ଚାଲିଛି, ଡିସ୍କସନ୍ ଚାଲିଛି, ଅର୍ ତାକୁ କେମିତି ସବୁ ରୁଲ୍ ହିସାବରେ କରିକି ୱିଲ୍ ଷ୍ଟାର୍ଟ ଦ ପ୍ରୋଜେକ୍ଟ ଆଜ୍ ଅର୍ଲି ଆଜ୍ ପସିବଲ। ପର୍ଯ୍ୟଟନ କ୍ଷେତ୍ରରେ ବିକାଶ ନାଁରେ ପୂର୍ବ ବିଜେଡି ସରକାର ବାଲେଶ୍ୱରବାସୀଙ୍କୁ ଧୋକା ଦେଇଥିବା ବେଳେ ମୋହନ ସରକାରଙ୍କ ଉପରେ ଆସ୍ଥା ବାନ୍ଧିଛନ୍ତି ବାଲେଶ୍ୱରବାସୀ। ସୋରରୁ ଗୟାଧର ସାହୁ, ବାଲିଆପାଳରୁ ଆଶିଷ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।